ଇଲେକ୍ସନ୍ ପୂର୍ବରୁ ଯେଉଁ ପୋଲଟା ହେଇଯାଆନ୍ତା ଆମେ ବହୁତ ଏପଟେ ଏରିଆ ଲୋକ ଚିର ଉପକୃତ ହୁଅନ୍ତୁ ବି ବହୁତ ଯେଉଁଟା ରୋଗୀ ମହାକାଳପଡ଼ା ମେଡ଼ିକାଲ ଆସିବା ନାହିଁ ଚାହିଁଲେ ବି ଆସିପାରୁନି, ଗାଡ଼ି ଘୋଡ଼ା ମିଳୁନି ସୁବିଧା, ଏଠି ପାଖରେ ଲୋକ ଜଣେ ତା'ପରେ କଲେଜ ପିଲା ବି ଡେଲି ଯେଉଁ ଆସୁଛନ୍ତି କଲେଜ ପିଲା ସାଇକେଲ ପେଲି ପେଲି 20 କିଲୋମିଟର ଆସୁଛନ୍ତି, ମାନେ ମାନେ ବୁଲି ବୁଲିକି ଆସିବା ନାହିଁ ତମ ପଡ଼ୁଛି। ବିତିକଲା 5 ବର୍ଷ ସରୁନି ପୋଲ କାମ, ଡଙ୍ଗା ହିଁ ଗମନାଗମନର ମାଧ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚଣ୍ଡିଆପଲ୍ଲି ପୋଲ ନିର୍ମାଣ କାର୍ଯ୍ୟ 5 ବର୍ଷ ହେଲାଣି ଅଧପନ୍ତରିଆ ହୋଇ ପଡ଼ି ରହିଛି। ନଦୀର ଦୁଇ ପାର୍ଶ୍ୱରେ କିଛି ଅଂଶ ପୋଲ କାମ ସରିଥିବା ବେଳେ କିଛି ଅଂଶ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ପୋଲର ମାତ୍ର 500 ମିଟର କାମ ବାକି ରହିଛି, ହେଲେ ଦୀର୍ଘ ବର୍ଷ ହେବ ଏହା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଚଣ୍ଡିଆପାଲି ଭଳି 5ଟି ପଞ୍ଚାୟତର ଲୋକେ। ଏହି ଟଙ୍କାରେ ନୀତି ସାଇକେଲ ଓ ବାଇକ୍ ସହ ଲୋକେ ଯାଆସ କରନ୍ତି, କାରଣ ନଦୀ ପାର ହେଲେ ଗାଁରୁ ସ୍କୁଲ କଲେଜ ଡାକ୍ତରଖାନାକୁ ଯିବାକୁ ପଡ଼େ। ସେଥିପାଇଁ ଜୀବନକୁ ବାଜିରେ ଲଗାଇ ଟଙ୍କାରେ ନଦୀ ପାର ହେଉଛନ୍ତି ଲୋକେ। ଏହି ପୋଲ ନିର୍ମାଣ ହୋଇନଥିବାରୁ ଅଞ୍ଚଳବାସୀ ବହୁ ଅସୁବିଧା ଭୋଗୁଥିବା କହିଛନ୍ତି। ସବୁବେଳେ ଆସୁଛି ଯିବା, ସେ ଟିକେ ହଇରାଣ ହେଉଛି ଡଙ୍ଗାରେ, ଡର ବି ମାଡ଼ୁଛି। ବାପା ମା' ବି କହୁଛନ୍ତି ଭଲସେ ଯିବ ଡଙ୍ଗା ଇଏ, ତ ସେଥିପାଇଁ ଟିକେ ଅସୁବିଧା ହେଉଛି ଆସିବା ନାହିଁ ଡଙ୍ଗାରେ, ଭାରି ହଇରାଣ ହେଉଛୁ। ଟିକେ ପୋଲ ହେଲେ ଟିକେ ସୁବିଧା ହେବ ଆମକୁ, ସେଇଥିପାଇଁ ଚିନ୍ତା ଅଛୁ କେମିତି ସରକାର କେମିତି ଭଲସେ ପୋଲ କରନ୍ତୁ, ଆମେ ଯିବା ଆସିବା କରିବୁ କଲେଜ ପିଲା, ହଇରାଣ ହେଉଛୁ। କିଛି କାମ କରୁନାହାନ୍ତି, କାମ ତ କରୁନାହାନ୍ତି 5 ମାସ 3 ମାସ ଥରେ ଆସି ଦେଖିଦେଇ ଯାଉଛନ୍ତି। ଆମ ମେମିଆଡ଼ି ପଡ଼ିଆ ଘର ଦ୍ୱାର ଯିବା ପାଇଁ ଯେଉଁ ଅସୁବିଧା କିଣା ହେଉଛି କହିଲେ ଅନୁସାରେ, ଆଉ ତାଙ୍କର ଏମିତି ଚଲେଇଛନ୍ତି। ଆଉ ପୋଲ କେମିତି କ'ଣ ହେବ ନ ହେବ, ଜମି ଯେଉଁଗୁଡ଼ା ପଡ଼ିଆ ପଡ଼ିଛି, ଜମି ବି କାଗଜ ପତ୍ର ଠିକ୍ ତାଙ୍କୁ ପଇସା ଦେଇପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଅସୁବିଧା କ'ଣ, ପିଲର ତ 3ଟା ପିଲର ହେଇଛି, ଯାହା ହେଇପାରୁନି। ଆଉ କେତେ ବର୍ଷ ହେବ? 10-15 ବର୍ଷ ହେଲାଣି। ଆଉ ଡଙ୍ଗା ହିଁ ଏକମାତ୍ର ଭରସା, ଦୁର୍ଦ୍ଦଶା ଭୋଗୁଛନ୍ତି ଏଠାକାର ଲୋକେ, ହେଲେ ପୋଲ କାମ ସରିପାରେ ନା ଧରୁନି। ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କର ଏହି ଲୋକଙ୍କ ସମସ୍ୟା କଥା ମନେ ପଡ଼େ ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ବାରମ୍ବାର ପୋଲ ନିର୍ମାଣ ପାଇଁ ଲୋକ ପ୍ରତିନିଧି ସରକାରୀ ବାବୁଙ୍କୁ ଗୁହାରି କଲେ ମଧ୍ୟ ଏମାନଙ୍କ ଦାବି ପୂରଣ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜ୍ଞା, ଆମେ ଏଠି ଦୀର୍ଘ 20 ବର୍ଷ ଖଣ୍ଡେ ହେଲାଣି ଏଠି ଏଇ ଘାଟରେ, ଚଣ୍ଡିଆପଲ୍ଲୀ ଘାଟ ପାରି ହେଉଛୁ, ବିଜୟନଗର ଘାଟ ପାରି ହେଉଛୁ, ମାନେ ଆମର ଏଠି ବୋଧେ 20 ବର୍ଷ ହେଲାଣି ଯେଉଁ ପୋଲ ହେଲାଣି, 2 ଜାଗା ପୋଲ ବୋଧେ ହେଲାଣି, ଯେ ଆଜି ଯାଏଁ କମ୍ପ୍ଲିଟ୍ ହୋଇପାରୁନି। କ'ଣ ଯେତେବେଳେ ଇଲେକ୍ସନ୍ ଆସୁଛି ସେଇ ଟାଇମ୍ରେ ପୋଲ ମାନେ ଆରମ୍ଭ କରୁଛନ୍ତି, ଇଲେକ୍ସନ୍ ଗଲା ପରେ ପୁଣି ସେ ଯେଉଁ କୌଣସି ପାଇବା ପାଇବା ତାଙ୍କୁ ଯେଉଁ ଆଣିଛନ୍ତି ସବୁ ଜିନିଷ ସବୁ ନେଇଯାଉଛନ୍ତି, ରଡ଼୍ ଫଡ଼୍ ସବୁ ନେଇଯାଉଛନ୍ତି। ଇଲେକ୍ସନ୍ ଆସିଲା ବେଳକୁ ଏବେ ଯେଉଁ ଇଲେକ୍ସନ୍ ହେବ ପୁଣି ଆଣି ଫୋପାଡ଼ିବେ, ଫଳରେ ଏମିତି ହେଇକି 20-22 ବର୍ଷ ହେଲାଣି ଆଉ ପୋଲ ହୋଇପାରୁନି। ଆଜ୍ଞା, ବହୁତ ଆମେ ଅସୁବିଧା ହେଉଛି, ଏଠି ଡଙ୍ଗାରେ ବହୁତ ଓଭରଲୋଡ଼୍ ହେଉଛି, ସେ ବି କ'ଣ କରିବ, ଘାଟିଆ ବି କ'ଣ କରିବ। ଆମେ ଚାହୁଁଛେ ଶୀଘ୍ର ପୋଲଟା ହୋଇଯାଉ, ଆମ କଲେଜ ପିଲା ଉପକୃତ ହୁଅନ୍ତୁ, ଏବଂ ମହିଳା ଆଉ ଯେଉଁମାନେ ମେଡ଼ିକାଲ କେସ୍ରେ ଫସୁଛନ୍ତି ତାଙ୍କୁ ବି ସୁବିଧା ସୁଯୋଗଟା ମିଳୁ। ବର୍ଷ ପରେ ବର୍ଷ, ଦିନ ପରେ ଦିନ ଗଡ଼ି ଯାଉଛି, ହେଲେ ଅଧାରେ ଅଟକିଛି ପୋଲ ନିର୍ମାଣ। ନୀତି ବାଜିରେ ଲାଗୁଛି ନିରୀହ ଲୋକଙ୍କ ଜୀବନ, ଗ୍ରାମବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଏହି ପୋଲ ନିର୍ମାଣ ହେବା ଜରୁରୀ ହୋଇପଡ଼ିଛି। ମହାକାଳପଡ଼ାରୁ ହିମାଦ୍ରୀ ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।